नमस्कार एक बड़ खबर सह अगस्त बिग ब्रेकिंग को स्वागत करें दर्शक बंधु खबर टी एमिति कि जहां निजको लज्जा लगे ये घटना कारण राजधानी छाती में चली घूर्ण कम आम कौच भुवनेश्वर पलाशपल्ली भिन्नक्षम जो तालीम केन्द्र रही सेक्स रैकेट ठाब हो घटना पूरा जना पड़ी जे भितर किसी वीडियो वर्तमान वायरल से वीडियो रु स्पष्ट जना पड़ी यह सहित पूर्वरु मध्य सेठारे काम करूथिबा जे महिला कर्मचारी अछंती सेमाने मध्य अभिजोग आनछंती दर्शक बंधु एठी कहि रखिबा को चाहिबी जो दलाल माने रहिछंती सेमाने एही भिन्नक्षम महिला जो मानकु स्वावलंबी हेबा पई एक केन्द्र गढ़ा जाइछि जोठी सेमाने आसिले निजे स्वावलंबी हेइ परबे विभिन्न प्रकार सेमानकु ट्रेनिंग दिया जबो किंतु वास्तविक सेठी काम कोन हेउछि ना सेमानकु नेकि देह व्यवसाय करा जाउछि एवं एथि पई मध्य जो दलाल माने रहिछंती सेमाने मध्य मूलचाल करुछंती एवं दर दाम बुझा करुछंती दर दाम होउछि दिनरे 2500 टंका एवं रातिरे 5000 टंका एभली मध्य मूलचाल करा होउछि त दर्शक बंधु पूरा घटना कोन रहिछि प्रथमे आलोचना तो करबा किंतु प्रथमे नजर पकाइबा जे अभिजोगकारिणी महिला जनक कोन अभिजोग आनुछंती तांको प्रतिक्रिया उपरे तबे प्रतिक्रिया तो सुनिबा किंतु दर्शक बंधु सबुठु लज्जाजनक घटना होउछि जे भुवनेश्वर पलाशपल्ली अंचल रे जे भिन्नक्षम तालीम केन्द्र रहिछि सेठारे एभली काम चलुछि आ सबुठु गुरुत्वपूर्ण कथा जे आपण जाणिथिबे पलाशपल्ली अंचल होउछि जेतळे नवीन निवास रो किछि मात्र दूर रे होउछि पलाशपल्ली अंचल एवं जोठी प्रत्येक दिन अनेक नेता मंत्री प्रशासनिक अधिकारी पुलिस प्रशासन समस्ते सेठाकु जाइथांती समस्त गाड़ी सेठाकु छुटे किंतु तार किछि मात्र दूर रे एभली काम चलिछि यह होउछि सरकारी भिन्नक्षम तालीम केन्द्र जोठी भिन्नक्षम महिला मानंकु जो मानंकु स्वावलंबी हेबा पई किछु ट्रेनिंग दिया जाए सेमाने किभली जीवन रे आग को जाई परिबे निजकु असहाय मने न करिबे सेथिपई सेमानंकु विभिन्न प्रकार ट्रेन करा जाए एवं से ट्रेन माध्यम रे सेमाने स्वावलंबी हेबे रोजगार रो पंथा अपनेबे किंतु सेठारे कोन काम चलिछि ये वीडियो ही बयान करूछि आपण पूरा सदासर्क दृश्य देखि पारुथिबे जे वर्तमान रो जो वीडियो टी आपणक सामने चलछि आपणक स्क्रीन रे वीडियो भितरर वीडियो तालीम केन्द्र रो भितरर ए वीडियो वायरल होउछि एवं ये वीडियो रो पूरा स्पष्ट जना पडुछि जे सेठारे देह व्यवसाय चलिछि बा सेक्स रैकेट ठाब होउछि दर्शक बंधु एठी कहि रखिबा को चाहिबु जे संस्थार संपादक रहिछंती तांको नारे पूर्वरु मध्य दुई मास तळे तांको नारे थाना रे मामला रुजु होइछि किंतु आज पर्यंत कोनोसी कार्यानुष्ठान निया जाय नाही वर्तमान नजर पकाइबा जे अभिजोगकारिणी कोन अभिजोग आनुछंती ऑर्गेनाइजेशन रे मु 6 मास धरि काम करिछि एवं आज पर्यंत इनडायरेक्टली इन्वॉल्वमेंट बे अछि जो अलगा युवती जनक अभिजोग करथिले से होछि मलाण एमती संग से मते इंट्रोड्यूस करथिले से ऑर्गेनाइजेशन रो अभिजोग आइ हला जे ऑर्गेनाइजेशन रो संपादक सेक्रेटरी सुरेश चंद्र बेहरा से ऑर्गेनाइजेशन जो उद्देश्य रे गढ़ा जाइथिला 40 वर्ष होलाणि दिव्यांग मानक पई आ से दिव्यांग रो कल्याण निमित्त होसे नाही ସେଇଠୁ ଗୋଟେ ବେଶ୍ୟାଳୟ କାରଖାନା ହୋଇଯାଇଛି ବେଶ୍ୟାଳୟ ୟୁନିଭର୍ସିଟି ସେଇ ୟୁନିଭର୍ସିଟିରେ ସୁରେଶ ଚନ୍ଦ୍ର ବେହେରା ହେଉଛନ୍ତି ତାର ପ୍ରଫେସର ବା ଚାନ୍ସେଲର ତାଙ୍କ ତଳିଆ କର୍ମଚାରୀଙ୍କୁ ଧରି ଏବଂ ଉପରିସ୍ଥ ବାବୁମାନଙ୍କୁ ଧରି ଉପରିସ୍ଥ ନେତା ମନ୍ତ୍ରୀମାନଙ୍କୁ ଧରି ସେ ସେଠି ତାଙ୍କର ବିଳାସ ବ୍ୟସନ ଜୀବନଯାପନ କେମିତି କରିବେ ତାଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ସେ ତାର ସେଠାରେ ଗୋଟେ ସମ୍ପୂର୍ଣ୍ଣ ନିଜ ଇଚ୍ଛାରେ ଧନ୍ଦା ଚଳେଇ ଚାଲୁଥିଲା ଏବଂ ଯେଉଁ ବାବୁମାନେ ଆସନ୍ତି ସେଠିକି ଇନଭେଷ୍ଟିଗେସନ୍ କରିବା ପାଇଁ ସେମାନେ କେମିତି ଖୁସି ହେବା ପାଇଁ ତାଙ୍କୁ ବାହାରୁ ଝିଅ ଆଣିକି ଦିଏ ଏବଂ ଅଲଗା ସମୟରେ ସେଠିକା କର୍ମଚାରୀ ଏବଂ ସେଠିକା ଛାତ୍ରଛାତ୍ରୀମାନଙ୍କୁ ମୁଁ ମଧ୍ୟ ବାଧ୍ୟ କରେ ତାଙ୍କ ସହିତ ରାତ୍ରିଯାପନ କରିବାକୁ ଏବଂ ଅଲଗା ସମୟରେ ସନ୍ଧ୍ୟା ହେଲା ମାତ୍ରକେ ସେଇଠି ଲୋକମାନଙ୍କୁ ଆଣି ଆଉ ବାବୁମାନଙ୍କୁ ଆଣି ମଦ୍ୟ ଖାଇବା ପିଇବା ତାଙ୍କର ବିଳାସ ବ୍ୟସନ ପାଇଁ ସେଠି ଉପରେ ଗୋଟେ ତାଙ୍କର ସ୍ୱତନ୍ତ୍ର କୋଠରୀ ଅଛି ଏଠି ସ୍ୱତନ୍ତ୍ର କୋଠରୀ ସ୍ୱତନ୍ତ୍ର ରୁମ୍ ସ୍ୱତନ୍ତ୍ର ବେଡ୍ ସ୍ୱତନ୍ତ୍ର ବ୍ୟବସ୍ଥା ସ୍ୱତନ୍ତ୍ର ଝିଅ ସବୁ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ବାବୁ ସେଇଠି କରନ୍ତି କାହିଁକିନା ସିଏ ଚାହାନ୍ତି ସେଇଠି ସର୍ବେ ସର୍ବାଇବା ପାଇଁ ଏବଂ ସିଏ ଏସବୁ କରିବା ଦ୍ୱାରା ବାବୁ ନେତା ମନ୍ତ୍ରୀମାନେ ଖୁସି ହେଲେ ସେମାନେ ସମସ୍ତେ ମିଶିକିନି ଗଭର୍ଣ୍ଣମେଣ୍ଟରୁ ଆସୁଥିବା ଟଙ୍କାକୁ ଲୋକମାନଙ୍କର ଟଙ୍କାକୁ ଲୋକମାନଙ୍କ ଡିଜାବିଲିଟି ମାନଙ୍କର ଦିବ୍ୟାଙ୍ଗମାନଙ୍କର କଲ୍ୟାଣ ନିମନ୍ତେ ପଇସାକୁ ସେମାନେ ସବୁ ଭାଗ ବାଣ୍ଟିକି ଖାଆନ୍ତି ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ଦିଆଗଲା ଭୁବନେଶ୍ୱରରେ ମୋ ପାଖରେ ଯେତିକି ଲିଷ୍ଟ ଅଛି 50 NGO ଅଛି ଅଲ୍ ଓଭର୍ ଓଡ଼ିଶାରେ କେତେ ଥିବ ସେଇଟା ଗଣିତ ହେବନି
ଲିଷ୍ଟ ମୋ ପାଖରେ ନାହିଁ, କିନ୍ତୁ ଗୋଟିଏ ଅର୍ଗାନାଇଜେସନ୍ ରାଜ୍ୟସ୍ତରୀୟ ପୁରସ୍କାର 8-8 ନେଲା, ଏଇଟା କେମିତି ସତ୍ୟ? ବହୁତ ଗଣମାଧ୍ୟମ, ବହୁତ ପତ୍ରପତ୍ରିକା ଏବଂ ବହୁତ ଏମିତି ଆସୁଛି ଯେ ଦିବ୍ୟାଙ୍ଗମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହୋଇକି ବହୁତ ଅଲଗାମାନଙ୍କ ପାଇଁ ନିଜ ପାଇଁ ବହୁତ କିଛି କଲ୍ୟାଣ କାମ କରିପାରୁଛନ୍ତି, ତାଙ୍କୁ କ'ଣ ତାଙ୍କୁ କ'ଣ ରାଜ୍ୟସ୍ତରୀୟ ପୁରସ୍କାର ସେମାନେ ଯୋଗ୍ୟ ନୁହନ୍ତି? ଇଏ ଗୋଟିଏ ଲୋକ ରାଜ୍ୟସ୍ତର ପୁରସ୍କାର ପାଇବ ଏବଂ ଏହାର କର୍ମଚାରୀ ମାନେ ବି ରାଜ୍ୟ ପୁରସ୍କାର ପାଇବେ? ତେଣୁ ଆମର ଗୋଟିଏ ଡିମାଣ୍ଡ ହେଲା ଯେ ଆପଣମାନଙ୍କୁ ଆମେ ସଚିବଙ୍କୁ ମଧ୍ୟ ଜଣେଇଛୁ, ମନ୍ତ୍ରୀ ଅଶୋକ ପାଣ୍ଡାଙ୍କୁ ମଧ୍ୟ ଜଣେଇଛୁ, ଡିପାର୍ଟମେଣ୍ଟରେ ଜଣେଇଛୁ ଏବଂ ଆପଣଙ୍କର DSS ଅଫିସ୍ ଖୋର୍ଦ୍ଧାରେ ମଧ୍ୟ ଜଣେଇଛୁ ଏବଂ ପୋଲିସ ପାଖରେ ମଧ୍ୟ ଅଭିଯୋଗ କରିଛୁ। ଏବେ ନୁହେଁ, ଦୀର୍ଘ 2 ବର୍ଷ ଆଗରୁ ଆପଣଙ୍କର ଡିଜାବିଲିଟି କମିଶନର, ଡିଜାବିଲିଟି ସେକ୍ରେଟେରୀ, ଡିଜାବିଲିଟିର ଅଫିସ୍ ଯେଉଁ ଅଛି ଆପଣଙ୍କର DSS, ତାଙ୍କ ପାଖରେ ମଧ୍ୟ ଜଣେଇଛୁ। ଏହା ବିଷୟରେ କେହି ପଦକ୍ଷେପ ସେମିତି ଆଖି ଦୃଶ୍ୟ ପରୀକ୍ଷା ନେଉନାହାନ୍ତି। ତେଣୁ ଆମର ଏଇଆ ଡିମାଣ୍ଡ ହେଉଛି ଯେ ସୁରେଶ ଚନ୍ଦ୍ର ବେହେରାଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ ସେ କଲ୍ୟାଣ ସମିତି ଯେଉଁ ନିମନ୍ତେ ତିଆରି କରିଥିଲେ ସେଇଟା କଲ୍ୟାଣ ନିମନ୍ତେ ହିଁ ଲାଗୁ। ଦର୍ଶକ ବନ୍ଧୁ, ଆପଣ ପୁରା ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଭିଯୋଗକାରିଣୀ ଯାହା ଅଭିଯୋଗ ଆଣୁଛନ୍ତି ଯେ ସେ 6 ମାସ ଧରି ସେ ଅର୍ଗାନାଇଜେସନରେ କାମ କରିଛନ୍ତି ଏବଂ ଯିଏ ରହିଛନ୍ତି ସଂସ୍ଥାର ସମ୍ପାଦକ ସୁରେଶ ଯାହାଙ୍କ ନାଁ ସେ କହୁଛନ୍ତି, ସିଏ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ସେ ଏ କାମ ଅନେକ ଦିନ ଧରି କରିଆସୁଛନ୍ତି ଏବଂ ଯେଉଁମାନେ ଅଡିଟ୍ କରିବା ପାଇଁ କେନ୍ଦ୍ରକୁ ଆସିଥାନ୍ତି ସେ ବାବୁଙ୍କୁ ଖୁସି କରିବା ପାଇଁ ସେଠାରେ ସ୍ୱତନ୍ତ୍ର ଝିଅ, ସ୍ୱତନ୍ତ୍ର ବେଡ୍, ସ୍ୱତନ୍ତ୍ର ରୁମ୍, ସବୁ ପ୍ରକାରର ବା ବିଳାସପୂର୍ଣ୍ଣ ଜୀବନ ପାଇଁ ବିଳାସପୂର୍ଣ୍ଣ ଭାବରେ କିଭଳି ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ସେ କଥା ମଧ୍ୟ କହିଛନ୍ତି। ଏବଂ ଆଉ ଏକ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଭୁବନେଶ୍ୱର ରାଜଧାନୀରେ ଅନେକ ପ୍ରକାର NGO ରହିଛନ୍ତି, ଅନେକ NGO ଥିବା ସତ୍ତ୍ୱେ ଯେତେବେଳେ ରାଜ୍ୟସ୍ତରୀୟ ଆୱାର୍ଡ ଦିଆଯାଉଛି କିଭଳି ଭାବରେ ଗୋଟିଏ ଅର୍ଗାନାଇଜେସନକୁ 8-8 ଥର ଆୱାର୍ଡ ଦିଆଯାଇଛି, ଯେଉଁ ସଂସ୍ଥାର ସମ୍ପାଦକଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି ଏବଂ ସିଏ ମଧ୍ୟ ଏକଥା କହୁଛନ୍ତି ଯେ ପୂର୍ବରୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ମଧ୍ୟ ଏ ବିଷୟରେ ଜଣାଇଛନ୍ତି, ଡିସାବିଲିଟି ଅଫିସରଙ୍କୁ ଜଣାଇଛନ୍ତି, ସେକ୍ରେଟେରୀଙ୍କୁ ଜଣାଇଛନ୍ତି, ପୋଲିସ ପ୍ରଶାସନକୁ ଜଣାଇଛନ୍ତି, ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଇଏ କାମ ଚାଲିଛି। ଦର୍ଶକ ବନ୍ଧୁ, ପୁରା ଘଟଣା କ'ଣ ରହିଛି ଏ ସମ୍ପର୍କରେ ଆଲୋଚନା କରିବା ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନିବେଦିତା ମଧ୍ୟ ଅଛନ୍ତି ଏବଂ ଏହା ସହିତ ପୁରା ଫିଲ୍ଡରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରୋଶନ ରଥ ଯୋଡ଼ି ହେଉଛନ୍ତି। ରୋଶନଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ରୋଶନ, ପୁରା ଅଭିଯୋଗ କ'ଣ ରହିଛି, ପୁରା ଘଟଣା କ'ଣ ରହିଛି, ପ୍ରଥମେ ଆପଣ ପ୍ରତିକ୍ରିୟା ରଖନ୍ତୁ। ପୁରା ତ ଯିଏ ଅଭିଯୋଗକାରିଣୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ଉତ୍କଳ ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘ ରହିଛି ତା ବାହାରେ ଆମେ ବର୍ତ୍ତମାନ ଅଛୁ ଏବଂ ଚିତ୍ର ଆପଣ ଦେଖିପାରୁଥିବେ, ଏ ହେଉଛି ସେହି କାର୍ଯ୍ୟାଳୟ ଯେଉଁଠି ଭିନ୍ନକ୍ଷମମାନଙ୍କ ପାଇଁ କଲ୍ୟାଣର କଥା କୁହାଯାଉଛି, କିନ୍ତୁ ତା ଭିତରେ କିଭଳି ଭାବରେ ସେକ୍ସ ରାକେଟ୍ କାମ କରୁଛି ଏବଂ କିଭଳି ଭାବରେ ବାବୁଙ୍କୁ ଖୁସି କରିବା ପାଇଁ ଯେଉଁମାନେ ଏଠି ଅଡିଟ୍ କରିବା ପାଇଁ ଆସନ୍ତି ଏବଂ ତାଙ୍କୁ ଖୁସି କରିବା ପାଇଁ ଏଠାରେ ତାଙ୍କୁ ପାଇଁ ଝିଅ ବାହାରୁ ବ୍ୟବସ୍ଥା କରାଯାଏ, ଏଥିପାଇଁ ସ୍ପେଶାଲ ଚେମ୍ବରର ମଧ୍ୟ ଭିତରେ ବ୍ୟବସ୍ଥା କରାଯାଇଛି ଏବଂ ତାଠୁ ବଡ଼ କଥା ହେଲା ଏଠି ଯେଉଁମାନେ ଭିନ୍ନକ୍ଷମ ଯେଉଁମାନେ ବି ମହିଳାମାନେ ରହିଛନ୍ତି ତାଙ୍କୁ ମଧ୍ୟ ଜୋର ଜବରଦସ୍ତ କରି ଧମକ ଚମକ ଦିଆଯାଇ ତାଙ୍କୁ ମଧ୍ୟ ଶାରୀରିକ କାର୍ଯ୍ୟକଳାପରେ ଲଗାଯାଏ ଏବଂ ବାବୁଙ୍କୁ ବିଶେଷ କରି ଖୁସି କରାଯାଏ, ଅର୍ଥାତ୍ ଯିଏ ଏଠି ଅଡିଟ୍ରେ ଆସିବ ତା ପାଇଁ ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା'ର ମୁଖ୍ୟ କାରଣ ହେଉଛି ଯେତେବେଳେ ଅଡିଟ୍ରେ ଯେଉଁ ଟଙ୍କା କଥା ଦେଖାଯାଏ, ଯେଉଁ ଅଡିଟ୍ ପାଇଁ ଯେଉଁ ଟଙ୍କା ଆସିଥାଏ ସେ ଟଙ୍କାକୁ ମିଳିମିଶି ଖାଇହେବ, ତେଣୁ କେଉଁଠି ନା କେଉଁଠି ଏ ଅଭିଯୋଗ ଆସିବା ପରେ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ଏ କାର୍ଯ୍ୟାଳୟ ସମ୍ମୁଖରେ, କାର୍ଯ୍ୟାଳୟକୁ ବର୍ତ୍ତମାନ ଭିତରପଟୁ ତାଲା ଦିଆଯାଇ ବନ୍ଦ କରି ଦିଆଯାଇଛି ଏବଂ ଉପର ମହଲାକୁ ଯାଇ ମଧ୍ୟ ଆମେ ସେଠାରେ ମଧ୍ୟ ଯେଉଁ ରୁମ୍ ଗୁଡ଼ିକର ଚିତ୍ର ଦେଖୁଥିଲୁ, ବେଡ୍ ପଡ଼ିଛି ବିଭିନ୍ନ ରୁମ୍ରେ, ଏଠି CCTV କ୍ୟାମେରା ମଧ୍ୟ ଲାଗିଛି, କିନ୍ତୁ ସେ କାମ କରୁଛି ନା ନାହିଁ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତଥ୍ୟ ମିଳିପାରିନାହିଁ। ବଡ଼ କଥା ହେଉଛି ଯେଉଁ ସ୍ପେଶାଲ ରୁମ୍ କଥା ଯେ ଅଭିଯୋଗକାରିଣୀ କହୁଥିଲେ ସେ ରୁମ୍ଟି ମଧ୍ୟ ବର୍ତ୍ତମାନ ତାଲା ପଡ଼ିଛି, ସେ ଉପରେ ସେ ରୁମ୍ରେ କେହି ନାହାନ୍ତି ଏବଂ ଏଠି ଯିଏ ସୁରେଶ ବେହେରା ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ଯିଏ ଏଇ ସଂସ୍ଥାର ବର୍ତ୍ତମାନ ସାଧାରଣ ସମ୍ପାଦକ ଅଛନ୍ତି ସିଏ ବର୍ତ୍ତମାନ ଫେରାର ଅଛନ୍ତି ବୋଲି କୁହାଯାଉଛି। ତେଣୁ ଗୋଟେ ପଟେ ଆମେ ଯଦି ଦେଖିବା ପୁରା ଘଟଣାକୁ ନେଇ 2 ମାସ ହେଲା, November 23 ଥାନାରେ ମାମଲା ହୋଇସାରିଛି ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ଫେରାର ଅଛି ଅଭିଯୁକ୍ତ। ତେଣୁ ଗୋଟେ ବଡ଼ କଥା ହେଉଛି ଯେତେବେଳେ ଗୋଟେ ଭିନ୍ନକ୍ଷମ କଲ୍ୟାଣ ସମିତିରେ ଏଭଳି ସେକ୍ସ ରାକେଟ୍ କାର୍ଯ୍ୟ କରୁଛି ଏବଂ ସଂସ୍ଥାର ମୁଖ୍ୟ ଯିଏ ରହୁଛନ୍ତି ସିଏ ସିଧାସଳଖ ଭାବରେ ଜଡ଼ିତ ରହୁଛନ୍ତି, ଏହା ସହିତ
ଏଠି ଯେଉଁମାନେ ରହୁଛନ୍ତି ତାଙ୍କୁ କିଭଳି ଭାବରେ ମାନସିକ ଶାରୀରିକ ନିର୍ଯାତନା ଦିଆଯିବା ସହିତ ଧମକ ଚମକ ଦିଆଯାଇ ବାବୁଙ୍କ ସହ ଶୋଇବା ପାଇଁ ବାଧ୍ୟ କରାଯାଉଛି, ତାର ଭିଡ଼ିଓ କ୍ଲିପ୍ ମଧ୍ୟ ଲାଗିଛି ଆମ ହାତରେ, ଯେଉଁ ଭିଡ଼ିଓ କ୍ଲିପ୍ ମଧ୍ୟ ଆମେ ପ୍ରସାରଣ କରୁଥିଲୁ। ତେଣୁ କେଉଁଠି ନା କେଉଁଠି ସେ ଭିଡ଼ିଓ ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ ଏଠି ଯେଉଁ ଭିନ୍ନକ୍ଷମଙ୍କ ପାଇଁ ଯେଉଁ ଆବାସ କରାଯାଇଛି, ଯେଉଁ କଲ୍ୟାଣ ସମିତି ରହିଛି, ସେଠି କିଭଳି ଭାବରେ ସେକ୍ସ ରାକେଟ୍ କାମ କରୁଛି ଏବଂ ବାବୁଙ୍କୁ ଖୁସି କରିବା ପାଇଁ ବାହାରୁ ଝିଅ ମଗାଯାଉଛି ତଥା ଯେଉଁମାନେ ଏଠାରେ କାମ କରୁଛନ୍ତି ତାଙ୍କୁ ଏଥିରେ ଇନଭଲ୍ଭମେଣ୍ଟ କରାଯାଉଛି। ଚିନ୍ମୟୀ, ନିଶ୍ଚିତ ଭାବରେ, କିନ୍ତୁ ରୋଶନ, ଯିଏ ସୁରେଶ ଚନ୍ଦ୍ର ବେହେରା ରହିଛନ୍ତି ସଂସ୍ଥାର ସମ୍ପାଦକ, ସିଏ ବର୍ତ୍ତମାନ କେଉଁଠି, ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? କାରଣ ତାଙ୍କ ନାଁରେ ସବୁଠୁ ବଡ଼ ଅଭିଯୋଗ ଯେ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ ଏବଂ ସମ୍ପାଦକ ବାରମ୍ବାର ଏଭଳି କାର୍ଯ୍ୟ କରୁଛନ୍ତି, ତେବେ ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ତାଙ୍କର ସେଭଳି କିଛି ପ୍ରତିକ୍ରିୟା ମିଳିପାରିନାହିଁ, ସେ ଫେରାର ଅଛନ୍ତି ବୋଲି ଯାହା ସୂଚନା ମିଳୁଛି। ଆଜି ମଧ୍ୟ ଆମେ ଆସି ଏଠାରେ ଯେଉଁମାନେ କର୍ମଚାରୀ ରହିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ କହିବା କଥା ସୁରେଶ ବାବୁ ଆସିନାହାନ୍ତି ଏବଂ ଏଠି ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ସିଧାସଳଖ ଭାବରେ ଖଣ୍ଡନ କରୁଛନ୍ତି ଯେ ଆମେ ଦୀର୍ଘ ବର୍ଷ ହେଲା ଏଠାରେ କାମ କରୁଥିଲେ ମଧ୍ୟ ଏଠି ସେଭଳି କିଛି ଘଟଣା ଘଟୁନାହିଁ। କିନ୍ତୁ ଭିଡ଼ିଓ ଫୁଟେଜ ଯେଉଁଭଳି ଭାବରେ ଆମ ହାତରେ ଲାଗିଛି ଏବଂ ଫୁଟେଜ ଯେଉଁ କଥା କହୁଛି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଯେ ଏଠି ଅନୈତିକ କାର୍ଯ୍ୟକଳାପ ଚାଲିଥିଲା ଏବଂ ସଂସ୍ଥାର ମୁଖ୍ୟ ମଧ୍ୟ ଏଥିରେ ଜଡ଼ିତ ଥିଲେ। CCTV ମଧ୍ୟ ଲାଗିଛି କିନ୍ତୁ ତାହା କାମ କରୁଛି ନା ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିମ୍ବା CCTV ରୁ ସେମିତି କିଛି ତଥ୍ୟ ମଧ୍ୟ ମିଳିପାରିନାହିଁ। କିନ୍ତୁ ବାସ୍ତବିକ ଭାବରେ ଇଏ ଯେଉଁ CCTV ଫୁଟେଜରୁ ଯେଉଁ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି ଇଏ ଗୋଟିଏ କଥା କହୁଛି ଏବଂ ଯିଏ ଅଭିଯୋଗକାରୀ ମଧ୍ୟ ରହିଥିଲେ, ଯେଉଁ ମହିଳା ଜଣକ ଅଭିଯୋଗ ଆଣୁଛନ୍ତି ଯେ ସେ ପୂର୍ବରୁ ଏ ସମ୍ପର୍କରେ ମଧ୍ୟ ଯିଏ ରହିଛନ୍ତି ଡିସାବିଲିଟି ଅଫିସର, ସେକ୍ରେଟାରୀ ସମସ୍ତଙ୍କୁ ଜଣାଇଛନ୍ତି, ଏମିତିକି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଥା ମଧ୍ୟ କହୁଛନ୍ତି, ତାଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଅବଗତ କରାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ। ବାସ୍ତବିକ ଭାବରେ ତାଙ୍କ ପାଖରେ ଏଭଳି କିଛି ପ୍ରମାଣ ଅଛି କି ସିଏ ଲିଖିତ ଭାବରେ କିଛି ଅଭିଯୋଗ ନେଇଛନ୍ତି କି? ଦେଖନ୍ତୁ, ନିଶ୍ଚିତ ଭାବରେ ଲିଖିତ ଭାବରେ ସେ ଯେଉଁ ଥାନାରେ FIR କରିଛନ୍ତି ତା'ର FIR କପି ମଧ୍ୟ ରହିଛି ଏବଂ ସିଏ ଯେଉଁ କହୁଛନ୍ତି ଯେଉଁ ଆମେ ଯଦି କହିପାରିବା ଯେଉଁ ଭିନ୍ନକ୍ଷମ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଉପରିଷ୍ଠ ଅଧିକାରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ସେ ଚିଠି ଲେଖି ଜଣାଇଛନ୍ତି, କିନ୍ତୁ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏମିତିକି ଯାହା ଅଭିଯୋଗକାରୀଙ୍କର ବୟାନ ଥିଲା ସିଏ ଏ ନେଇ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ଅଶୋକ ପଣ୍ଡା ତାଙ୍କୁ ମଧ୍ୟ ସେ ସାକ୍ଷାତ କରି ଜଣାଇଛନ୍ତି, କିନ୍ତୁ କୌଣସି ଫଳପ୍ରଦ ମିଳିନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଆଶା କରାଯାଉ ଯେ ବରିଷ୍ଠ ଅଧିକାରୀଙ୍କର ମଧ୍ୟ ସବୁ ଜାଣିଶୁଣି ଘଟଣାରେ ଚୁପ୍ ଅଛନ୍ତି ଏବଂ ଯାହା ପ୍ରାକ୍ ସୂଚନା ମିଳୁଛି ଯେ ଭିଡ଼ିଓ ଜଣକରେ ଯେଉଁ ବାବୁ ଜଣକ ଝିଅଙ୍କ ସହିତ ଅଛନ୍ତି ସେ ବାବୁ ଏଠି ଅଡିଟ୍ ପାଇଁ ଆସିଥିଲେ ଏବଂ ଯେହେତୁ ଅଡିଟ୍ ପାଇଁ ଆସିଥିଲେ ତାଙ୍କୁ ସେଇ ଝିଅର ଝିଅ ଯୋଗାଇବାର ବ୍ୟବସ୍ଥା କରାଯାଇଥିଲା ଏବଂ ସବୁ ପ୍ରକାର ରଙ୍ଗୀନ ମୌଜର ବ୍ୟବସ୍ଥା କରାଯାଇଥିଲା ଏ ଯେଉଁ ଭିନ୍ନକ୍ଷମ କାର୍ଯ୍ୟାଳୟ ରହିଛି ଏହାର ଭିତରେ। ଚିନ୍ମୟୀ, ନିଶ୍ଚିତ ଭାବରେ ରୋଶନ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଏବଂ ପୁରା ଅପଡେଟ୍ ମଧ୍ୟ ନେବା। ବାସ୍ତବିକ ଆପଣ ସେଇଠାରେ ହିଁ ଥାଆନ୍ତୁ ଯେ ଯଦି କୌଣସି କର୍ମଚାରୀ ସେଠାରେ ସାମ୍ନାକୁ ଆସୁଛନ୍ତି ବା ଆପଣଙ୍କର କିଏ ଦେଖା ହେଉଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଏବଂ ବର୍ତ୍ତମାନ ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ସମାଜସେବୀ ପ୍ରୀତି ଚନ୍ଦା ଦଳ ମଧ୍ୟ ଯୋଡ଼ି ହେଉଛନ୍ତି। ତେବେ ପ୍ରୀତି ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ଆଲୋଚନାକୁ ସ୍ୱାଗତ ଏବଂ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା ଯେ ବାସ୍ତବିକ ଭାବରେ ଯେତେବେଳେ ରାଜଧାନୀରେ ଏଭଳି କାମ ଚାଲିଛି ଏବଂ ସେ ପୁଣି ପଳାସପଲ୍ଲୀ ଅଞ୍ଚଳରେ ଯେଉଁଠି ନବୀନ ନିବାସ ଆଉ କିଛି ମାତ୍ର ଦୂରରେ ରହିଛି ସେ ଜାଗାରେ ଯେତେବେଳେ ଯେଉଁ କୁହାଯାଉଛି ଭିନ୍ନକ୍ଷମ ମହିଳା ସେମାନଙ୍କୁ ଅଣାଯାଇଛି, କିଭଳି ସେମାନେ ସ୍ୱାବଲମ୍ବୀ ହେବେ, ଜୀବନର ଦିଗ ଆଗକୁ ବାଛିବେ ଏବଂ ଅନ୍ୟ ଉପରେ ନିର୍ଭର ହେବେ ନାହିଁ, ସେତେବେଳେ ସେମାନଙ୍କୁ ସେଠି ଟ୍ରେନ୍ କରାଯିବା ବଦଳରେ ସେମାନଙ୍କୁ କାମ ଶିଖାଯିବା ବଦଳରେ ଏଭଳି କାମ ଚାଲିଛି, ଘଟଣାକୁ କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରହିବ? ହଁ, ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଯୋଉଟାକି ଆମ ରାଜଧାନୀ ଭୁବନେଶ୍ୱରରେ ଏଇଟା ଘଟିଛି। ଆମେ ଯେତେବେଳେ ଉପାନ୍ତ ଅଞ୍ଚଳର କଥା କହୁଛେ, ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ଗୁଡ଼ିକରେ ଏଇସବୁ ଘଟଣା ବହୁତ ଭାବରେ ଘଟିଥାଏ ବୋଲି ଏହାର ତଥ୍ୟ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଏଟା ଯେତେବେଳେ ଖୋଦ୍ ଭୁବନେଶ୍ୱରର ଏଇଭଳି ଏରିଆରେ ହେଇଛି ତ ନିହାତି ଭାବେ ଲଜ୍ଜାଜନକ। ଏବଂ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯେତେବେଳେ ଭିନ୍ନକ୍ଷମ ଆପଣ କଥା କହୁଛନ୍ତି, ଯେତେବେଳେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସବୁ ଜିନିଷର ଦାୟିତ୍ୱ ନେଇଛନ୍ତି ସରକାର ଏବଂ ଯେତେବେଳେ ୟାର ପ୍ରଶାସନର ମାନେ ଜାଣତରେ ମଧ୍ୟ ସେଠି ଅଛନ୍ତି ସବୁ ଯୁବତୀମାନେ ଏବଂ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ପ୍ରକାର ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣାଉଛନ୍ତି, ତ ସେତେବେଳେ ଯଦି ଏଇଭଳି ଜଘନ୍ୟ କାଣ୍ଡ ସେଠି ଘଟୁଛି ତାହେଲେ ନିହାତି ଭାବେ ଲଜ୍ଜାଜନକ ଘଟଣା। ଏବଂ ଏଥିରେ ଏପର୍ଯ୍ୟନ୍ତ ମୁଁ କହିବି ପୀଡ଼ିତା ତାଙ୍କ ଆଡୁ ଲିଖିତ ଭାବେ ଦିଅନ୍ତୁ କି ନ ଦିଅନ୍ତୁ, ପୁଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ଏଠି ନିଜ ସ୍ୱମତ ନିଜ ଆଡୁ ନେବାର ଏଠି ଦରକାର ପଡିଛି, ପଦକ୍ଷେପ ସେ ନିଜ ଆଡୁ ନେଇପାରିବେ, ନିଜେ ଯାଇକି ସେଠି ଦେଖା କରିକି ପୀଡ଼ିତାଙ୍କୁ କ'ଣ ହେଇଛି
ସେଟା ସେ ବୁଝିପାରିବ। ନିଶ୍ଚିତ ଭାବରେ ପ୍ରୀତିରା, କିନ୍ତୁ ଯିଏ ଜଣେ ଅଭିଯୋଗକାରିଣୀ ରହିଛନ୍ତି ଜଣେ ମହିଳା ଯିଏକି ଛଅ ମାସ ଧରି ସେ ଅର୍ଗାନାଇଜେସନରେ କାମ କରୁଛନ୍ତି ଏନ୍ଜିଓ ସହିତ, ସିଏ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୋଲିସ ପାଖରେ ସେ ଥାନାରେ ମାମଲା ରୁଜୁ କଲେ। ଯିଏ ରହିଛନ୍ତି ସଂସ୍ଥାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଏବଂ ଯେଉଁମାନେ ଅଡିଟ୍ କରିବାକୁ ବାବୁମାନେ ଆସନ୍ତି ସେମାନଙ୍କ ପାଇଁ କିଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ, ବାହାରୁ ସ୍ୱତନ୍ତ୍ର ଝିଅ ସେମାନଙ୍କ ପାଇଁ ମଗାଯାଏ, ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଏ, ବିଳାସପୂର୍ଣ୍ଣ କିଭଳି ରାତ୍ରି ଯାପନ କରାଯିବ ସବୁ ବ୍ୟବସ୍ଥା କରାଯାଏ। ଏହା ଭିତରେ ସିଏ ଏ କଥା ମଧ୍ୟ କହିଛନ୍ତି ଯେ ଡିସାବିଲିଟି ଅଫିସର ସେକ୍ରେଟାରୀ ସମସ୍ତଙ୍କୁ ଏ ଘଟଣା ସମ୍ପର୍କରେ ସେ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ଏବଂ ଇଏ ଘଟଣାର ବାରମ୍ବାର ପୁନରାବୃତ୍ତି ହେଉଛି। ନାଇଁ ଦେଖନ୍ତୁ, ମୁଁ ଏ କଥାରେ ଏକମତ ହେବି ନାହିଁ କି ଯେ ସେ ଯଦି ଆଗରୁ ଜଣେଇଛନ୍ତି ତ କାହିଁକି ଏଇଟା ମାନେ ସେମାନେ କରିନାହାନ୍ତି। ସେମାନେ ଭିନ୍ନକ୍ଷମ କମିଶନଙ୍କର ମଧ୍ୟ ଏଥିରେ ବହୁତ ଗୁରୁଦାୟିତ୍ୱ ରହିଛି ଯେ ଯଦି ସିଏ ଆଗରୁ ଏଥିରେ ଆଣିଛନ୍ତି କମ୍ପ୍ଲେନ୍ ଆଣିଛନ୍ତି ଯେ ସମ୍ପାଦକଙ୍କ ବିରୁଦ୍ଧରେ ମାନେ ଯୋଉଠି ଚାଲିଥିଲେ ସେଇ ଏଥିର ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ତ ଭିନ୍ନକ୍ଷମ କମିଶନ ମଧ୍ୟ ଆମର ଅଛି, ତାର ଚେୟାରପର୍ସନ ମଧ୍ୟ ଅଛନ୍ତି, ସେ ବି ଜଣେ ମହିଳା ଜଣେ ମ୍ୟାଡାମ ଅଛନ୍ତି, ସିଏ ମଧ୍ୟ ଏଇ ଜିନିଷକୁ ମାନେ ସୁଚାରୁ ରୂପେ ଦେଖିପାରିଥାନ୍ତେ, କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେଟା କରାଯାଇ ପାରିଥାନ୍ତେ। ତ ଯାହା ହେଇଛି ଆମେ ସେଇ ଦିଗକୁ ଆଲୋଚନା ନ କରି ଏବେ ସେ ପୀଡିତା ଏବଂ ସେଠି କଣ ହେଇଛି ଘଟଣା ସେଇ ଦିଗ ପ୍ରତି ଯଦି ସମସ୍ତେ ଟିକେ ଯତ୍ନବାନ ହେବେ, ଯେମିତିକି ଭିନ୍ନକ୍ଷମ ଆମର କମିଶନ ରହିଛି ତାର ଚେୟାରପର୍ସନ ସେଠିକି ଯାଇକି ନିଜେ ଦେଖିପାରିବେ ଯେ କଣ ଘଟଣା ଘଟିଛି। ଆଉ ଏବଂ ଏହା ପୂର୍ବରୁ ଆପଣ ଯୋଉ କହିଲେ ଯେ ଏଇଟା ଗୋଟେ ରେଗୁଲାର ଇଏ ସାଜିଥିଲା ଯେ ଅଡିଟ୍ ପାଇଁ ଯୋଉମାନେ ଆସୁଥିଲେ ସେମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ, ତ ଏଇ ଘଟଣା ଯଦି ମାନେ ସତ, ଏ ଅଭିଯୋଗ ଯଦି ସତ, ତ ନିହାତି ଭାବେ ମାନେ ଏଇଟା ଗୋଟେ ମାନେ ସାଂଘାତିକ ଅଭିଯୋଗ ସେମାନେ ଆଣୁଛନ୍ତି, ଏବଂ ଭିକ୍ଟିମ୍ ଯିଏ ଏଇ ଜିନିଷ ଅଭିଯୋଗ ଆଣିଛନ୍ତି ତ ଏପର୍ଯ୍ୟନ୍ତ ଗୋଟେ ରହିବା ଦରକାର ଯେ ପୁଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଦରକାର, ତା ସଙ୍ଗେ ଭିନ୍ନକ୍ଷମ କମିଶନ ମଧ୍ୟ ସେଇ ଜାଗାରେ ଏବେ ପହଞ୍ଚିବା ଦରକାର। ଆପଣ ଦେଖନ୍ତୁ ସେଇ ଜିନିଷଟା ମଧ୍ୟ ମାନେ ତାଙ୍କର ସ୍ୱର କେମିତି ତାଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ସମସ୍ତଙ୍କ ଚେଷ୍ଟା ରହିବା ଦରକାର। ଆଉ ଗୋଟେ ଜିନିଷ ହଉଛି ଯେ ଏଇ ଜିନିଷକୁ ନଜରଅନ୍ଦାଜ କରିବା କଥା ନୁହଁ, କାରଣ ସରକାର ଯେତେବେଳେ ଭିନ୍ନକ୍ଷମ ମାନଙ୍କ ପାଇଁ ଏତେ ଯୋଜନା କରୁଛନ୍ତି ଏତେ ସବୁ ଇଏ କରୁଛନ୍ତି, କିନ୍ତୁ ମହିଳା ଭିନ୍ନକ୍ଷମ ମହିଳା ଏବଂ ଝିଅମାନେ ଯେତେବେଳେ ଅସୁରକ୍ଷିତ ପରିବେଶରେ ଏଇଭଳି ଅସୁରକ୍ଷିତ ବଳୟ ଭିତରେ ରହିବେ ତାହେଲେ ଆମେ ସେଇ ଜାଗାରେ ସୁରକ୍ଷାର ପ୍ରଶ୍ନ ଏବଂ ସୁରକ୍ଷା କୋଉଠି ଅଛି ବୋଲି ଆମେ କାହାକୁ ପଚାରିବା। ତ ନିହାତି ଭାବେ ଏଇ ଘଟଣା ଟିକେ ମାନେ ବିଳମ୍ବ ହେଲେ ମଧ୍ୟ ଆସିଛି, ଆଖି ସାମ୍ନାକୁ ଲୋକଲୋଚନକୁ ଆସୁଛି, ତେଣୁ ତାର ଦିଗରେ କେମିତି କୋଉଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ଏବଂ ଗୋଟେ ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ରଖାଯାଇ ପାରିବ ଏର ମାନେ ଏ ଦିଗ ପ୍ରତି ନିଶ୍ଚିତ ଭାବେ ସରକାର ପ୍ରଶାସନ ନିଶ୍ଚିତ ଭାବେ ମ୍ୟାଡାମ ଯୋଉଭଳି ଭାବରେ ଘଟଣାକୁ ହୁଏତ କେତେ ଦୂର ସତ ଇଏ କଥା ହୁଏତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ, ଏବଂ ମହିଳା ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ସେ ସମସ୍ତଙ୍କୁ ଏ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ମ୍ୟାଡ଼ାମ ଦେଖିବା ଯେ ଗୋଟେ ଭିଡ଼ିଓ ଏମିତି ଭାଇରାଲ ହେଉଛି ଯେଉଁ ଭିଡ଼ିଓରୁ ହିଁ ଜଣାପଡ଼ୁଛି ସେଠି କିଭଳି ଭାବରେ ଯେ ଭିନ୍ନକ୍ଷମ ମହିଳାଙ୍କୁ ନେଇ ବ୍ୟବହାର କରାଯାଉଛି ଇଏ କଥା ତ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହୋଇପାରୁ, ଯେ ଆପଣଙ୍କର ସମସ୍ତ ଆଲୋଚନା ଏବଂ ତଥ୍ୟ ପାଇଁ ବର୍ତ୍ତମାନ ସମୟରେ ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଆସିବାକୁ ଚାହିଁବି ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ନିବେଦିତା ମଧ୍ୟ ଯୋଡ଼ି ହୋଇଛନ୍ତି। ନିବେଦିତା, ଯେତେବେଳେ ଭିନ୍ନକ୍ଷମଙ୍କ କଥା ଆସେ, ଆପଣ ଜାଣିଥିବେ ଯେତେବେଳେ ଭିନ୍ନକ୍ଷମଙ୍କ କଥା ଆମେ କହୁଛେ ମନରେ ଗୋଟେ ସିମ୍ପାଥି ଆସେ, ସମ୍ବେଦନଶୀଳ ଆସେ ଯେ ବାସ୍ତବିକ ଭାବରେ ଏମାନଙ୍କୁ କିଭଳି ପ୍ରାୟୋରିଟି ଦିଆଯିବ, ଗୋଟେ ସାଧାରଣ ମଣିଷ ଠାରୁ ଏମାନେ ଏକ ଭିନ୍ନ, ସେଥିପାଇଁ ଏମାନଙ୍କୁ ଅଧିକ ପ୍ରାୟୋରିଟି ମିଳିବ, ସବୁଠି ସୁବିଧା ସୁଯୋଗ ମିଳିବ, ନିଜକୁ କିଭଳି ସେମାନେ ସ୍ୱାବଲମ୍ବୀ କରିପାରିବେ ସେ ଦିଗରେ ମଧ୍ୟ ସମସ୍ତଙ୍କର, ସରକାରଙ୍କ କଥା ତ ଦୂରର କଥା, ପ୍ରତିଟି ନାଗରିକର ମଧ୍ୟ କର୍ତ୍ତବ୍ୟ ରହିଛି। ଇଏ ଦିଗରେ ଯଦି ଆମେ ଦେଖିବା ଯେତେବେଳେ NGO ମାନେ ଗଢ଼ି ଉଠୁଛି ବା ସେ NGO ସହିତ ଯେଉଁମାନେ ଯୋଡ଼ି ହୋଇଛନ୍ତି ସେମାନଙ୍କର ମାନସିକ ମଧ୍ୟ ଏଭଳି ରହିଛି ଯେ ପ୍ରତିଟି ଅସହାୟ ଭିନ୍ନକ୍ଷମ ମଣିଷକୁ ଆଣିବା, ସେମାନଙ୍କୁ ସୁଦୃଢ଼ କରିବା, ସେମାନଙ୍କୁ ସ୍ୱାବଲମ୍ବୀ କରିବା ଇଏ ଦିଗରେ କାମ କରନ୍ତି, ଏବଂ ଏହାକୁ ମଧ୍ୟ ଦେଖି ଅନେକ ବାପା ମା' ସେମାନଙ୍କର ଝିଅକୁ ମଧ୍ୟ ସେ କେନ୍ଦ୍ରକୁ ପଠାଇଥିବେ। କିନ୍ତୁ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ସେଠି କ'ଣ କୁହାଯାଇପାରିବ? ନିହାତି ଚିନ୍ମୟୀ, ଗୋଟେ କଥା କହି ରଖିବି ଯେ ଏଠି କୁହାଯାଇପାରିବ କି ଦୁର୍ବଳ ଉପରେ ସବଳର ଅତ୍ୟାଚାର, ଏଇଥିପାଇଁ କୁହାଯାଇପାରିବ ଯେହେତୁ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି ଇଏ ହେଉଛି ଖୋଦ୍ ରାଜଧାନୀର ଚିତ୍ର ସାମ୍ନାକୁ ଆସିଛି। ଆଉ ସବୁଠୁ ବଡ଼ କଥା ଯାହା କିଛି ସମୟ ପୂର୍ବରୁ ଚିନ୍ମୟୀ ଆପଣ କହୁଥିଲେ କି ନବୀନ ନିବାସ ଠାରୁ କେଇ ମାତ୍ର ଦୂରରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ତେବେ ଏଠି ବଡ଼ ପ୍ରଶ୍ନ ଆସୁଛି ଯେତେବେଳେ ଖୋଦ୍ ନବୀନ ନିବାସ ନିକଟରେ ଏଭଳି ଘଟଣା ଘଟୁଛି ଏବଂ କୋଚ୍ ରାଜଧାନୀରେ ଏଭଳି ଘଟଣା ଘଟୁଛି, ଆଉ ଅନ୍ୟ କେଉଁ କଥା ଆମେ କେମିତି କହିପାରିବା? ତେବେ ରାଜଧାନୀରେ ଯେତେବେଳେ ନବୀନ ନିବାସ ରହିଛି, ନବୀନ ନିବାସକୁ ଅନେକ ନେତା ମନ୍ତ୍ରୀଙ୍କର ଯାସ ମଧ୍ୟ ହେଉଥିବ, ତା ନିକଟରେ ଏଭଳି ଏକ କାରବାର ଏବଂ ବର୍ଷ ବର୍ଷ ଧରି ଏ କାରବାର ଚାଲିଆସିଛି, ଯାହା ଅଭିଯୋଗକାରୀ ଯାହା ଅଭିଯୋଗ ଆଣୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯିଏ ସଂସ୍ଥାର ସମ୍ପାଦକ ରହିଛନ୍ତି ତାଙ୍କ ନାଁରେ ନଭେମ୍ବର ମାସରୁ ଅଭିଯୋଗ ହୋଇ ଆସିଲାଣି
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଆଉ ଏକଥା ମଧ୍ୟ ଆପଣ ଚିନ୍ମୟୀ କହୁଥିଲେ କି ଯେଉଁଭଳି ଭାବେ ଭିନ୍ନକ୍ଷମ ଯେଉଁ ଭିନ୍ନକ୍ଷମ ଯୁବତୀମାନେ ରହିଛନ୍ତି, ସରକାର ଗୋଟେ ପଟେ କହୁଛନ୍ତି ସେମାନଙ୍କୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, କିଭଳି ଭାବେ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବେ, କିଭଳି ଭାବେ ସେମାନେ ସ୍ୱାବଲମ୍ବୀ ହେବେ, ତାଙ୍କୁ ତାଲିମ ଦିଆଯାଉଛି। କିନ୍ତୁ ଏଠି ସେମାନେ ଯେହେତୁ ଅସହାୟ, ଯେହେତୁ ସେମାନେ ଭିନ୍ନକ୍ଷମ, ୟାର କୋଟି ନା କୋଟି ଫାଇଦା ଉଠାଇ ତାଙ୍କୁ ଏଭଳି ଭାବେ ବ୍ୟବହାର କରାଯାଉଛି। ଆଉ ବିଶେଷ କରି ଯେତେବେଳେ ରାଜଧାନୀରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଏଠି ମଧ୍ୟ ଅନେକ ଆପଣଙ୍କୁ ଅଟକାଇବାକୁ ଚାହିଁବି। ସିଧାସଳଖ ଯୋଡ଼ି ହେଉଛନ୍ତି ଭିନ୍ନକ୍ଷମ ଚେୟାରପର୍ସନ ଯିଏ ରହିଛନ୍ତି ସୁଲୋଚନା ଦାସ, ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦୀପ୍ୟଜ୍ୟୋତି ମହାନ୍ତି। ସେଠି ତାଙ୍କୁ ଶୋଷଣ କରାଯିବାର ଅଭିଯୋଗ ଆସିଛି। ଏବେ ସେମିତିକି ଏପରିକି ତାଙ୍କୁ ପ୍ରଥମେ ଚାକିରି ଦେବା କଥା କହିଲେ ଏବଂ ତାପରେ ଲୋନ୍ ବି ତାଙ୍କ ନାଁରେ ପଇସା ନେଇକି ଖାଇଗଲେ। ତ ବର୍ତ୍ତମାନ କ'ଣ ମ୍ୟାଡ଼ାମ ଏହାକୁ କ'ଣ ଆପଣ ବର୍ତ୍ତମାନ ସହିତ ନିଜ ଆଡ଼ୁ ମାମଲା ରୁଜୁ କରିବେ ନା କ'ଣ? ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ମୁଁ ତ ଆଉଟ୍ ଅଫ୍ ଟାଉନ୍ ଥିଲି, ଆସିଲା ପରେ ଆଜି ଏଇ ବିଷୟରେ ଗଣମାଧ୍ୟମରୁ ଜାଣିବାକୁ ପାଇଲି। ଆଉ ନିଶ୍ଚିତ ଆମେ ଏ ବିଷୟରେ ଇନଭେଷ୍ଟିଗେସନ୍ କରିବୁ। ମୁଁ ସୋମୋଟ କମିଶନ ଏଇ ଘଟଣାଟିକୁ ନେଇଛନ୍ତି ଏବଂ ଆସନ୍ତାକାଲି ସକାଳେ ଆମେ ଯାଉଛୁ ସେଇ ଅର୍ଗାନାଇଜେସନ୍କୁ, ସେଠି ପିଲାମାନଙ୍କ ସହିତ କଥାବାର୍ତ୍ତା କରିବୁ କ'ଣ ହେଇଛି। ଆପଣମାନଙ୍କୁ ମଧ୍ୟ ଯାହା ଆପଣମାନଙ୍କ ପାଖରେ ଡକ୍ୟୁମେଣ୍ଟ ଅଛି ତାକୁ ମଧ୍ୟ ଆମେ କଲେକ୍ଟ କରିବୁ ଏବଂ ନିଶ୍ଚିତ ଭାବରେ ଯଦି ଯିଏ ଦୋଷ କରିଥିବ ତାକୁ ଶାସ୍ତି ଦିଆଯିବ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ରକ୍ଷକ ଯଦି ଭକ୍ଷକ ସାଜିବେ ତାଠାରୁ ଦୁର୍ଭାଗ୍ୟଜନକ କଥା ନାହିଁ। ଆମକୁ ଅତ୍ୟନ୍ତ ଲଜ୍ଜାଜନକ କଥା, ଆମକୁ ବହୁତ ଖରାପ ଲାଗୁଛି। ଏ ଘଟଣାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ ଏବଂ ମୁଁ ଆପଣମାନଙ୍କୁ ହିଁ ଡାକିକି କହିବି ଏ ବିଷୟରେ। ସେଣ୍ଟର ଆଗରେ ମ୍ୟାଡ଼ାମ କିଛି ଭିନ୍ନକ୍ଷମ ଲୋକମାନେ ଆଜି ପାଟିତୁଣ୍ଡ କରୁଥିଲେ ଏବଂ କହୁଥିଲେ ଦୀର୍ଘ ଦିନ ହେଲାଣି ଏଠି ଏମିତି ଏଇଭଳିଆ ବାତାବରଣ ଦେଖାଯାଉଛି କିନ୍ତୁ କେହି ମୁହଁ ଖୋଲୁନାହାନ୍ତି। ତ ସେ ଦିଗରେ ବି ଇନଭେଷ୍ଟିଗେସନ ମ୍ୟାଡ଼ାମ କରାଯିବ କି ବା ଆପଣ ନିଜ ସୋମୋଟ କହିବେ କି ପୋଲିସକୁ ଏ ଦିଗରେ କଥାବାର୍ତ୍ତା କରିବେ ବା ଭିକ୍ଟିମ ସହିତ? ଦେଖନ୍ତୁ, କମିଶନ ପାଖରେ କେହି ଅଭିଯୋଗ କରିନାହାନ୍ତି ଏ ଘଟଣାରେ। ଆମେ ଯାହା ଗଣମାଧ୍ୟମରୁ ଆପଣମାନଙ୍କ ପାଖରୁ ଶୁଣିଲୁ, ଆମେ ସୋମୋଟ ଆକୁ ଗ୍ରହଣ କରିଛୁ ଏବଂ ନିଶ୍ଚିତ ଭାବରେ ଆର ଠିକ୍ ଭାବରେ ତଦନ୍ତ ହେବ ଏବଂ ତଦନ୍ତରେ ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଏଠି ଆପଣ ଦେଖନ୍ତୁ, ସବୁବେଳେ ଭିନ୍ନକ୍ଷମମାନଙ୍କୁ ଆମେ ଦିବ୍ୟାଙ୍ଗ କହୁଛନ୍ତି, ଆମେ ତାଙ୍କୁ ସବୁବେଳେ ତାଙ୍କର ଅଧିକାର ପାଇଁ ଲଢ଼େଇ କରୁଛୁ। ତେଣୁ ସେମାନଙ୍କୁ ଯଦି ଏଇଭଳି ଭାବରେ ଅତ୍ୟାଚାର କରାଯିବ ତାଙ୍କ ଉପରେ, ସେ ଯେଉଁ ଅତ୍ୟାଚାର ମାନସିକ ଭାବରେ ହେଉ, ଶାରୀରିକ ଭାବରେ, କାହାରି ଅଧିକାର ନାହିଁ ତାକୁ କରିବା ପାଇଁ, ନିଶ୍ଚିତ ଭାବରେ କମିଶନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ମୁଁ ତ ଦେଖିନି, କିନ୍ତୁ ଆମକୁ, ମୁଁ ଯେହେତୁ ସୋମୋଟୋ କମିଶନ ଏଇ ଘଟଣା ନେଇଛି, ଆମେ ସେ ଭିଡ଼ିଓକୁ ମଧ୍ୟ ଆପଣମାନଙ୍କ ଠାରୁ ନେବୁ ଏବଂ ଦେଖିବୁ। ଆଉ ନିଶ୍ଚିତ ଭାବ ଯେହେତୁ ତଦନ୍ତ ଚାଲିଛି, ମୁଁ ସେ ବିଷୟରେ ଆଉ କିଛି କହିପାରିବିନି। ସେ ଘଟଣା ତଦନ୍ତ ପରେ ହିଁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଦେଖନ୍ତୁ, ଏ ବିଷୟରେ ଆମ ପାଖକୁ ଆସିନି। ଯେତେବେଳେ ପୋଲିସ କୌଣସି ଦିବ୍ୟାଙ୍ଗ ଭାଇ ଭଉଣୀ ଯାଆନ୍ତି ଘଟଣାସ୍ଥଳକୁ ବା ତାଙ୍କ ଉପରେ କୌଣସି ଅତ୍ୟାଚାର ହେଇଥାଏ ବା କୌଣସି କାରଣରୁ ପୋଲିସ ସେମାନଙ୍କ କେସ୍ ଯଦି ଦାୟର ନକରେ ବା ତାଙ୍କୁ କୋଅପରେଟ୍ ନକରେ, ତାହେଲେ ସେମାନେ କମିଶନ ପାଖକୁ ଆସନ୍ତି। କମିଶନ ଭିନ୍ନକ୍ଷମ କମିଶନ ହେଇଛି ସେମାନଙ୍କ ଅଧିକାର, ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କର ଅଧିକାରର ସୁରକ୍ଷା ଦେବା ପାଇଁ। କିନ୍ତୁ ଯଦି ସେମାନେ ଆସିନାହାନ୍ତି ଏ ବିଷୟରେ, ଆମ ପାଖରେ ଆଦୌ ଏ ବିଷୟରେ କୌଣସି ଖବର ନାହିଁ। ଆପଣମାନେ ତାଙ୍କୁ ମଧ୍ୟ ପଚାରିପାରିବେ। ଆମେ ସୋମୋଟୋ ଏ ଘଟଣା ଆପଣମାନଙ୍କ ଠାରୁ ଜାଣିକି ନେଇଛୁ, ଆଉ ଏ ବିଷୟରେ ତଦନ୍ତ ହେବ, ଆଉ ଯେଉଁମାନେ ଦୋଷୀ ନିଶ୍ଚିତ ଭାବରେ ସେମାନଙ୍କୁ ଶାସ୍ତି ଦିଆଯିବ। ଆପଣ ଶୁଣୁଥିଲେ ଯେ ଭିନ୍ନକ୍ଷମ ଚେୟାରପର୍ସନ ରହିଛନ୍ତି ସୁଲୋଚନା ଦାସ, ଯାହା ପ୍ରତିକ୍ରିୟା ରଖୁଥିଲେ। ବାସ୍ତବିକ ଭାବରେ ଘଟଣା ଉପରେ ପୁରା ନଜର ରଖାଯିବ ଏବଂ ପୁରା ଦୃଷ୍ଟି ବା କାର୍ଯ୍ୟାନୁଷ୍ଠାନ ନିଆଯିବ, ସଠିକ୍ ଭାବରେ ତଦନ୍ତ ହେବ। ବାସ୍ତବିକ ଭାବରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଯାହା କହୁଥିଲେ ଏବଂ ଘଟଣା ସମ୍ପର୍କରେ ସେ ଅବଗତ ନାହାନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ଡିଜାବିଲିଟି କମିଶନ ତାଙ୍କ ପାଖରେ ମଧ୍ୟ ଏନେଇ କୌଣସି ଅଭିଯୋଗ ହୋଇନାହିଁ ମଧ୍ୟ ସେ ସ୍ପଷ୍ଟ ଭାବରେ କହୁଛନ୍ତି। ତେବେ ବର୍ତ୍ତମାନ ଯିବା ପାଇଁ ଚାହିଁବା ରୋଶନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରୋଶନ, ବାସ୍ତବିକ ଭାବରେ ଆପଣ ହୁଏତ ସୁଲୋଚନା ମ୍ୟାଡ଼ାମଙ୍କର କୌଣସି ପ୍ରତିକ୍ରିୟା ଶୁଣିପାରୁଥିଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ସିଏ ଯାହା କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଡିଜାବିଲିଟି କମିଶନଙ୍କ ପାଖକୁ ଏନେଇ କୌଣସି ପ୍ରକାରର
বা কমপ্লেন আসিনি কিন্তু যদি এ ঘটনা সে গণমাধ্যম জাঁচি তাপরে নিজস্ব বা নিজে যাই কি ঘটনার তদন্ত করবে এবং ইয়ে সম্পর্ক যিয়ে যে বাস্তবিক ভাবে ইয়ে ঘটনা করুবে এবং যে মহিলা মানকর বা ভিন্নক্ষম মহিলা উপরে অত্যাচার করুবে শারীরিক কথা তো দূরর কথা যদি মানসিক অত্যাচার বি সেমানে করুতিবে সেমানক উপরে দৃঢ় কার্যানুষ্ঠান নিয়া যাব ইয়ে কথা কিভাবে দেখুছন্তি এবং গোটিয়ে পটে মহিলাঙ্কর যে অভিযোগ রয়েছে তাকে কিভাবে দেখুছন্তি ମୁଁ ତ ଯିଏ ସୁଲୋଚନା ଦାସ ରହିଛନ୍ତି ଭିନ୍ନକ୍ଷମ ଚେୟାରପର୍ସନ୍ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲି ଏବଂ ସିଏ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲେନ୍ କମିଶନଙ୍କ ପାଖରେ ପହଞ୍ଚି ନାହିଁ କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ଖବର ବିଷୟରେ ଅବଗତ ଅଛନ୍ତି ନିଜ ଆଡ଼ୁ ଇନ୍ଭେଷ୍ଟିଗେସନ୍ କରିବା ପାଇଁ କହିଛନ୍ତି ଏବଂ ଯେଉଁମାନେ ବି ଦୋଷୀ ଅଛନ୍ତି କାରଣ ବଡ଼ କଥା ହେଉଛି ଦେଖିବା ଏଠି ଯଦି ବିଭାଗୀୟ ଅଫିସର ଯିଏ ରହିଛନ୍ତି ସୁରେଶ କୁମାର ବେହେରା ସେ ହିଁ ମୁଖ୍ୟ ଦୋଷୀ ଏବଂ ସେ ଜଣେ ବିଭାଗୀୟ ଅଫିସର ନୁହନ୍ତି ବିଭାଗୀୟ ଅନ୍ୟ ଅଫିସରମାନେ ସିନିୟର ଅଫିସରମାନେ ଯେଉଁଠି ଯେଉଁମାନେ ଏଠିକି ଅଡିଟ୍ କରିବା ପାଇଁ ଆସିଥାନ୍ତି ସେମାନେ ମଧ୍ୟ ଏହାର ଭରପୁର ଫାଇଦା ଉଠାଇଥାନ୍ତି ଶାରୀରିକ ଶୋଷଣ କରିଥାନ୍ତି ଏଠାରେ ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ ମହିଳାମାନେ ରହିଛନ୍ତି ଏବଂ ତା ସହିତ ତାଙ୍କ ପାଇଁ ବାହାରୁ ମଧ୍ୟ ଝିଅର ବନ୍ଦୋବସ୍ତ କରାଯାଇଥାଏ ତାଙ୍କ ପାଇଁ ଭିତରେ ସ୍ୱତନ୍ତ୍ର ଚେମ୍ବର ମଧ୍ୟ କରାଯାଇଛି କିନ୍ତୁ ମୋ ହାତରେ ଏଫ୍ଆଇଆର୍ କପି ଅଛି ଯେଉଁ ଅଭିଯୋଗକାରିଣୀ ଏଫ୍ଆଇଆର୍ ଦେଇଥିଲେ ମୁଁ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି ଏଫ୍ଆଇଆର୍ କପି ରହିଛି ଏୟାରଫିଲ୍ଡ ଥାନାରେ ଏନେଇ ଏଫ୍ଆଇଆର୍ କରାଯାଇଛି ଏବଂ ଏଫ୍ଆଇଆର୍ କରାଯିବା ସହିତ ମାମଲା ମଧ୍ୟ ପୁଲିସ୍ ରୁଜୁ କରିଛି 23 ତାରିଖରେ ବିଭିନ୍ନ ମାମଲା ରୁଜୁ ହୋଇଛି 420 ଠକେଇ ମାମଲା ରୁଜୁ ହୋଇଛି 354 ଏ 354 ଡି ସହିତ 294 323 ଏବଂ 506 509 ଭଳି ପାଖାପାଖି 7 ସଙ୍ଗୀନ ଦଫା ଲାଗିଛି ତାଙ୍କ ନାଁରେ କିନ୍ତୁ 2 ମାସ ହେଲା ଯେତେବେଳେ ଜଣେ ଭିନ୍ନକ୍ଷମ ଅଭିଯୋଗ କରୁଛି ଥାନାରେ ଏତଲା ହେଉଛି 7 ସଙ୍ଗୀନ ଦଫା ଲାଗୁଛି ତାପରେ ମଧ୍ୟ ଅଭିଯୁକ୍ତକୁ ଧରିବାରେ କିଭଳି ଭାବରେ ପୋଲିସ ଫେଲ୍ ମାରୁଛି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସବୁଠୁ ବଡ଼ ପଏଣ୍ଟ ଯେ ଯଦି କମିଶନ ବି ଜାଣିନାହାନ୍ତି କିନ୍ତୁ ପୋଲିସ ପ୍ରଶାସନ ଜାଣିଛି ଏବଂ ଥାନାରେ ମଧ୍ୟ ଅଭିଯୋଗ ହୋଇଛି ଇଏ ଘଟଣାରେ ଯେଉଁ ଆପଣଙ୍କ ପାଖରେ ଏଫ୍ଆଇଆର୍ କପି ହେଉଛି ଇଏ ହେଉଛି ପ୍ରମାଣ ଯେ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି ଏମିତି ବା ସିଏ ଯେଉଁ ସୁରେଶ ଚନ୍ଦ୍ର ବେହେରା ରହିଛନ୍ତି ସଂସ୍ଥାର ସମ୍ପାଦକ ତାଙ୍କ ନାଁରେ 7 ଦଫା ଲାଗିଛି କିନ୍ତୁ 2 ମାସ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୁଣ ଏବଂ ପୁଣି ଥରେ ଭିଡ଼ିଓ ଭାଇରାଲ ହେବାକୁ ବା ପୁଣି ଥରେ ଭିଡ଼ିଓ ଭାଇରାଲ ହେଉଛି ତା ମାନେ ଘଟଣାର ପୁନରାବୃତ୍ତି ହେଉଛି ଆଉ ଯେଉଁ ଏଫ୍ଆଇଆର୍ ହୋଇଥିଲା ଯେଉଁ ମାମଲା ରୁଜୁ କରାଯାଇଛି ତା ଉପରେ କାହାର ନଜର ନାହିଁ ରୋଶନ ବାସ୍ତବିକ ଭାବରେ ବର୍ତ୍ତମାନ ସୁଦ୍ଧା ଆଉ କାହାର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି କି ଦେଖନ୍ତୁ ବର୍ତ୍ତମାନ ତ ଆମେ ସକାଳୁ ଯେତେବେଳେ ଆସିଥିଲୁ ଏଠାରେ ଆଉ 2 ଜଣ ଭିନ୍ନକ୍ଷମ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ 2 ଜଣଙ୍କର ସମାନ ଅଭିଯୋଗ ରହିଥିଲା ଯେ ଏଠାରେ ଦୀର୍ଘଦିନ ହେଲା ଏଭଳି କାର୍ଯ୍ୟ ଚାଲିଛି ଏବଂ ସୁରେଶ କୁମାର ବେହେରା ଯିଏ ଅଛନ୍ତି ଏଠାରେ ମୁଖ୍ୟ ରହିଛନ୍ତି ସମ୍ପାଦକ ରହିଛନ୍ତି ସିଏ ପୁରା ଘଟଣା ପଛର ମୁଖ୍ୟ କାରପଟଦାର ଏବଂ ଏ ସବୁ ପଛର ମୁଖ୍ୟ କାରଣ ହେଉଛି ଏଠିକୁ ଭିନ୍ନକ୍ଷମମାନଙ୍କ ପାଇଁ କୋଟି କୋଟି ଟଙ୍କା ଆସିଥାଏ ତାକୁ କିଭଳି ଭାବରେ ଅଡିଟ୍ରେ ଗୋଳମାଳ କରାଯିବ ଏବଂ ଅଡିଟ୍ ପାଇଁ ଯେଉଁ ଅଫିସରମାନେ ଆସିଛନ୍ତି ସୁରେଶଙ୍କ ସହିତ ଏଇ ଅନ୍ୟ ଅଫିସରମାନେ ଏ ଟଙ୍କାକୁ ମିଳିମିଶି ଖାଇବେ ସେ ନେଇ ଏ ପୁରା ବନ୍ଦୋବସ୍ତ କରାଯାଇଥାଏ ଏଥିପାଇଁ ଯେଉଁ ଅଡିଟ୍ ପାଇଁ ଅଫିସରମାନେ ଆସିଥାନ୍ତି ତାଙ୍କୁ ବାହାରୁ ଝିଅ ଆଣିକି ଯୋଗାଇ ଦିଆଯାଇଥାଏ ଏଠାରେ ମଦ ଏବଂ ମାଂସର ମଧ୍ୟ ଆସର ହୋଇଥାଏ ଏବଂ ଏସବୁ କଥାକୁ ବାହାରକୁ କିଭଳି ନ ବ୍ୟାପିବ ସେଥିପାଇଁ ଅନ୍ୟ ଭିନ୍ନକ୍ଷମମାନେ ଯେଉଁମାନେ ଏଠାରେ ରହୁଛନ୍ତି ତାଙ୍କୁ ମଧ୍ୟ ଧମକ ଚମକ ଦିଆଯାଇଥାଏ ବୋଲି ବର୍ତ୍ତମାନ ଯାହା ଅଭିଯୋଗ ଆସୁଛି ତେଣୁ କେଉଁଠି ନା କେଉଁଠି ଯେଉଁଠି ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଯେଉଁଠି ତାଙ୍କୁ ଟ୍ରେନିଂ କରାଯିବାର ବ୍ୟବସ୍ଥା ରହିଛି ତାଙ୍କୁ ସ୍ୱାବଲମ୍ବୀ କରାଯିବାର ବ୍ୟବସ୍ଥା ରହିଛି ତାକୁ ବର୍ତ୍ତମାନ କିଛି ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ଏବଂ ତଥ୍ୟ ପାଇଁ ଯାହା ଆପଣ ଶୁଣୁଥିଲେ ଯେ ରୋଶନ ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଯେଉଁ କଥା କହୁଥିଲେ ଯେ ନିବେଦିତା ବାସ୍ତବିକ ଭାବରେ ଆପଣ ଶୁଣୁଥିଲେ ଯେ ଭିନ୍ନକ୍ଷମ ଚେୟାରପର୍ସନ ସୁଲୋଚନା ଦାସ ମ୍ୟାଡ଼ାମ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ବାସ୍ତବିକ ଭାବରେ ତାଙ୍କ ପ୍ରତିକ୍ରିୟା ଥିଲା ଯେ ଏପର୍ଯ୍ୟନ୍ତ ଯେଉଁମାନେ ଡିସାବିଲିଟି କମିଶନକୁ ଏପର୍ଯ୍ୟନ୍ତ ଘଟଣାର କୌଣସି ପ୍ରକାର କମ୍ପ୍ଲେନ୍ ହୋଇନାହିଁ ଏବଂ ଇଏ ସମ୍ପର୍କରେ ସେ ମଧ୍ୟ ଜାଣିନାହାନ୍ତି ତେବେ ଗଣମାଧ୍ୟମରୁ ଏ ଘଟଣା ବିଷୟରେ ଜାଣିଲେ ସେ ନିଜ ପଟୁ ମଧ୍ୟ ଏ ଘଟଣାର ତଦନ୍ତ କରିବେ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କିନ୍ତୁ ଆମ ପ୍ରତିନିଧି ରୋଶନ ଯେଉଁ ବର୍ତ୍ତମାନ ପ୍ରମାଣ ଦେଖାଉଛନ୍ତି ଯେ ଆପଣ ଜାଣିଥିବେ ଯେଉଁ ମହିଳା ଜଣକ ଅଭିଯୋଗ ଆଣୁଛନ୍ତି ସିଏ ତାଙ୍କର ଯେଉଁ ଏଫ୍ଆଇଆର୍ କପି ରହିଛି ପୁରା ସେ ଏଫ୍ଆଇଆର୍ କପି ଦେଖାଉଛନ୍ତି ଯେ ବାସ୍ତବିକ ଭାବରେ 2 ମାସ ପୂର୍ବରୁ ସେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ସିଏ ଯେଉଁ ସଂସ୍ଥାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ଯାହାଙ୍କ କଥା କହୁଛନ୍ତି ବା ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କ ବିରୋଧରେ 7 ଦଫା ମଧ୍ୟ ଲାଗିଛି କିନ୍ତୁ ଯେତେବେଳେ ମାମଲା ରୁଜୁ ହୋଇସାରିଛି ଆଉ 2 ମାସ ପରେ ଇଏ ଘଟଣା ପୁଣି ସାମ୍ନାକୁ ଆସୁଛି ଏଠୁ କ'ଣ ପ୍ରମାଣିତ ହେଉଛି ନିବେଦିତା ନିହାତି ଚିନ୍ମୟୀ ଦେଖନ୍ତୁ ଯେଉଁଭଳି ଭାବେ ଆପଣ କହୁଥିଲେ ଭିନ୍ନକ୍ଷମ ଚେୟାରପର୍ସନ ସୁଲୋଚନା ଦାସ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ଆମେ ଶୁଣୁଥିଲୁ କି ସେ କହୁଥିଲେ କି ଏକଥା ଆମ ପାଖରେ ଏ ଅଭିଯୋଗ ପହଞ୍ଚି ନାହିଁ ଗଣମାଧ୍ୟମରୁ ମୁଁ ଖବର ପାଇଲି ତେବେ ଗୋଟେ ପ୍ରଶ୍ନ ରହିବ ଯଦି ଆପଣ ଜାଣିନାହାନ୍ତି ତେବେ ପୋଲିସ ପ୍ରଶାସନ ନିକଟରେ ତ ଖବର ପହଞ୍ଚିଛି
ଯାହାଙ୍କ ନାଁରେ ଯେ ସଂସ୍ଥାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ତାଙ୍କ ନାଁରେ ଅଭିଯୋଗ ହୋଇଛି। ନଭେମ୍ବର ମୁଁ କହି ରଖିବାକୁ ଚାହିଁବି, ନଭେମ୍ବର 23 ତାରିଖରୁ ତାଙ୍କ ନାଁରେ ଅଭିଯୋଗ ହୋଇଛି, କିନ୍ତୁ ବର୍ତ୍ତମାନ ଆସି 2-3 ମାସ ବିତିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଏବଂ ଏକଥା କୁହାଯାଉଛି ଯେ ସିଏ ବର୍ତ୍ତମାନ ଫେରାର ଅଛନ୍ତି। ଆଉ ସବୁଠୁ ବଡ଼ କଥା ଚିନ୍ମୟୀ, ଯଦି ଆମେ କହିବା ଅଭିଯୋଗକାରିଣୀ ଯିଏ ରହିଛନ୍ତି ସିଏ ହେଉଛନ୍ତି ବର୍ତ୍ତମାନ ମୁଖ୍ୟ, ଯେହେତୁ ସିଏ ହିଁ ଅଭିଯୋଗ ଆଣୁଛନ୍ତି। ସେ କହୁଛନ୍ତି ଯେଉଁମାନେ ଅଡିଟ୍ ପାଇଁ ଆସନ୍ତି, ବଡ଼ ବଡ଼ ବାବୁମାନେ ଆସନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ମନ ଖୁସି କରିବା ପାଇଁ ବାହାରୁ ଯୁବତୀଙ୍କୁ ଅଣାଯାଏ, ଏମିତିକି ଯଦି ଦରକାର ପଡ଼େ ଆମକୁ ମଧ୍ୟ ବାଧ୍ୟ କରାଯାଏ। ୟାଠୁ ସାଂଘାତିକ ଅଭିଯୋଗ ଆଉ କିଛି ନ ହେଇଥାଇପାରେ ଚିନ୍ମୟୀ, ଏଇଥିପାଇଁ କୁହାଯାଇପାରେ ଯେହେତୁ ଭିନ୍ନକ୍ଷମ ଯେଉଁମାନେ ରହିଛନ୍ତି ତାଙ୍କୁ ଏକ ପ୍ରକାର ଆଣିକି ତାଲିମ ଦିଆଯିବା ନାଁରେ ଏଭଳି କାର୍ଯ୍ୟକଳାପ କରିବା ପାଇଁ ବାଧ୍ୟ କରାଯାଉଛି, ଯେହେତୁ ସେମାନେ ଭିନ୍ନକ୍ଷମ, ତାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ତାଙ୍କ ସହିତ ତାଙ୍କୁ ଖରାପ କାର୍ଯ୍ୟ କରାଯାଉଛି। ଆଉ ବିଶେଷ କରି ରାଜଧାନୀରେ ଏବଂ ନବୀନ ନିବାସର ଖୁବ୍ ନିକଟରେ ରହିଥିବା ଏହି ଜାଗାରେ ହିଁ ଏଭଳି କାର୍ଯ୍ୟକଳାପର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ କି ପୋଲିସର ପାରିବା ପଡ଼ିବା ଉପରେ କୋଉଠି ନା କୋଉଠି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ନିବେଦିତା, ଇଏ ଘଟଣାରୁ ପୁରା ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ ଘଟଣା ଉପରେ ପର୍ଦ୍ଦା ପକାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବାସ୍ତବିକ ଭାବରେ ଘଟଣାକୁ ଚାପିବାକୁ ଚେଷ୍ଟା କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ଯେ ଯେଉଁ NGO ସଂସ୍ଥା ଗୁଡ଼ିକ ଥାନ୍ତି, ସେ NGO ସଂସ୍ଥା ଗୁଡ଼ିକର କାମ ହେଉଛି ଯେ ସେମାନେ ଲୋକଙ୍କ ହିତ ପାଇଁ କାମ କରିବେ ଏବଂ ସରକାରୀ ସ୍ୱୀକୃତି ପ୍ରାପ୍ତ ମଧ୍ୟ ହୋଇଥାନ୍ତି ଏବଂ ସରକାରଙ୍କ ପକ୍ଷରୁ NGO ଗୁଡ଼ିକୁ କିଛି ସାହାଯ୍ୟ ମିଳେ, କିଛି ଟଙ୍କା ଆସେ। ଆଉ ଯେଉଁ ଟଙ୍କାକୁ NGOର ଯେଉଁମାନେ ଅଧିକାରୀ ଅଛନ୍ତି ବା ସଂସ୍ଥାର ଯେଭଳି ସମ୍ପାଦକଙ୍କ ନାଁରେ ଅଭିଯୋଗ ଆସୁଛି, ସମସ୍ତେ କିଭଳି ଭାବରେ ଏ ଟଙ୍କାକୁ ହରିଲୁଟ୍ କରିବେ, ସେଥିପାଇଁ ଯେଉଁମାନେ ଅଡିଟ୍ରେ ଆସନ୍ତି ସେମାନଙ୍କୁ ଏଭଳି ଅଫର୍ ମିଳେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ, ଯାହାଫଳରେ ସବୁ ଟଙ୍କାକୁ ସେମାନେ ମାରିପାରିବେ ବା ହରିଲୁଟ୍ କରିପାରିବେ, ସେଥିପାଇଁ ଏତେ ସବୁ ଚକ୍ରାନ୍ତ ଚଲାଇଥାନ୍ତି। କିନ୍ତୁ ସବୁ ପଛରେ ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ଭିନ୍ନକ୍ଷମଙ୍କ କଥା କୁହାଯାଉଛି ସେତେବେଳେ ଇଏ ସମାଜର ପ୍ରତିଟି ନାଗରିକର କର୍ତ୍ତବ୍ୟ ରହିଛି ଯେ ଯେଉଁ ସମାଜରେ ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ ଆମେ ସମସ୍ତେ ଆଗକୁ ଆସିବା ଦରକାର ଏବଂ ଲଢ଼େଇ କରିବା ଦରକାର। କିନ୍ତୁ ଗୋଟିଏ ପଟେ ଏମିତି ଘଟଣା ସାମ୍ନାକୁ ଆସୁଛି ଯାହା ପୁରା ରାଜ୍ୟ ପାଇଁ ଲଜ୍ଜାଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ନିବେଦିତା ମୋ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଲୋଚନାକୁ ଆଗକୁ ବଢ଼ାଇଥିବାରୁ। ସମୟ ସରିଛି, ଅର୍ଗସର ବିଗ୍ ବ୍ରେକିଂକୁ ଏଠି ରଖୁଛୁ, ନମସ୍କାର।